अभियाड़ी चीके विधवा सजेके आवास नहीं सरपंच बाबू झीर बयस 18 हेले आवास पाइबा लगे कर 46 सूचना अधिकार आईन खुलीदेला सुवर्णपुर जिला पंकीटाल गाँ सरपंच बाबूंकर कारनामा सियाड़े जरी पालतले गरीब योग्य हिताधिकारी देखुन अर्गसर एक्सक्लूसिव रिपोर्ट। प्रधानमंत्री आवास योजना ने दुर्नीति अयोग्य हिताधिकारी हातेचन पक्का घर जरीपाल तले गरीब योग्य हिताधिकारी सूचना अधिकार आईन रे खुलीगला पोल अभियारी झी के विधवा सजी की आवास नहीं सरपंच बाबू घाई नजर पकोनी दुरुस्के जरीपाल तले चलीचे रंधाबड़ा घर ऊपर कांतरु केतेबेले मायर धस्की जिबा के कहबा सुवर्णपुर जिला डुंगरीपाली ब्लॉक पंडकीटाल गाँव चंद्रकांति शंकर घर दुई पिला छुआ संगे चार प्राणी कुटुम भंगा ददरा घरे जीवन जीवन पछे आवास खणेक नहीं मिलला। प्रधानमंत्री आवास योजना रे घर खणेक लागि सरपंच नो जिलापाल तक समकु गुहारी करिछन हेले किछि फायदा नहीं सेंता गाँव टंकदार प्रधान लिस्ट रे ना आई कि परे ना कटिगला जेंथि लागि तांकर भी भंगा घरे जीवन कटुछे। ତିନିଟା ଇଲେକ୍ସନ୍ ହେଲାନୁ ଆଜ୍ଞା ଆମେ ଘର ଦ୍ୱାର କିଛି ନି ପାଇବାର ଆଜ୍ଞାମାନଙ୍କର ନିକେ ଯାଉଛୁ ଆଜ୍ଞାମାନେ ଘର ଦ୍ୱାର କିଛି ନି ବି ଡ଼ି ଓ ଆଜ୍ଞା ନିକେ ବି ଯାଇଥିଲୁ ବୋଇଲେ ସେମାନେ ବି ହଦା କଲେ ବୋଇଲେ ଆମେ ନି ପାଇବାର ଘର ଦ୍ୱାର ଆମର ଘର ଦ୍ୱାରର ବି ଅବସ୍ଥା ଦେଖୁ ନାଇ ଶୁଣବାର ବାରମ୍ବାର କଲେ ଆମର ଘର କାଟି ନେଇକରି ଦୁସରା ଲୋକକୁ ଦଉଛନ୍ ଆଉ ସରକାରକେ ଆମେ କି ଏଇଟା କହୁଛୁ ଯେ ଆମକୁ ଘର ମିଲୁ କେନ୍ତା ଅସୁବିଧା ହଉଛେ ଅଷାଢ଼ ମାସ ହେଲେ ଆମେ ଜାଣୁଛୁ ସେଇଟା ସରକାର କ'ଣ ଜାଣୁଛି ଇହାତେ ଖାଇ ଇତୁର ସୁପ୍ରେ ନଜର ପକଉ ଆର୍ଟିଆଇ ତଥ୍ୟ କେନ୍ତା ଖୋଲି ଦେଇଛେ ସରକାରୀ ପୁ ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀକର ନିଜ ଲୋକ କହିକି ପଣ୍ଡକେଟାଲ ସରପଞ୍ଚ ଗୋବିନ୍ଦ ସେଠ ନିଜର ଅଭିଆରୀ ଝିକେ ବିଧବା ସଜେଇକି ହାତେଇଛନ୍ ପକ୍କା ଘର ଇ ବାବଦେ ପହିଲା କିସ୍ତି 40,000 ଟଙ୍କା ବି ଲୁଟେଇ ସାରିଛନ୍। ଖାଲି ସେତକି ନାହିଁ ସେ ତାଙ୍କର ଝିକେ 18 ହେଉଥିବାର ବେଳେ କାଜିଆ ଦେଶରେ 46 ଲେଖା ହେଇଛି ସିଆଡ଼େ ଫ୍ୟାମିଲି ଆଇଡି ଆର୍ ସୂଚନା ଅଧିକାର ଆଇନରେ ରଶ୍ମି ରାଣୀଙ୍କର ବୟସ 18 ଥିବାର ବେଳେ ଝିଅ ଟ୍ୟାଗ୍ରେ ଖୋଦ ସରପଞ୍ଚ ଠିଆ ହେଇକି ଫଟୋ ହେଇଥିବାର ଦେଖିବାକୁ ମିଳିଛି। ଦୁର୍ନୀତି ବିରୋଧରେ ବିଜେପି କଡ଼ା ଆକ୍ସନ ଦାବି କରିବାର ବେଳେ ଅଲଗା ନାଁରେ ଘର ଅଛେ କହିକି ନିଜର ହାତ ଝାଡ଼ବାକେ ଚେଷ୍ଟା କରିଛନ୍ ସରପଞ୍ଚ ବାବୁ। ଘର ଦୁର୍ନୀତି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଆମର ପଞ୍ଚାୟତରେ ସରପଞ୍ଚ ନିଜେ ନିଜର ଝିଅ ନାଁରେ ବିଧବା ବୋଲିକରି ଘର ହାତେଇଛନ୍ ଯେନ୍ଟାକି ମିଛ ସେ କୌଣସି ଜାଗାରେ ମ୍ୟାରେଜ୍ ନା କରି ପହଲା ତାହାକେ ବିଧବା ବୋଲି ଘର ନେଇଛନ୍ 40,000 ତାଙ୍କର ଏକାଉଣ୍ଟରେ ପକେଇଛନ୍। ସେ ବର୍ତ୍ତମାନ ଆମେ ଡୁଙ୍ଗରିପାଲି ବ୍ଲକରେ ଯେତେବେଲେ କମ୍ପ୍ଲେନ୍ କଲୁ ଯେ ସେ କହିଥିଲେ ଆମର ମିଡ଼ିଆ ବାଲକୁ ଯେ ଘର ଏଇଟା ମୋର ୱାଇଫ୍ର ନାଁରେ ଏକାଉଣ୍ଟରେ ପଇସା ପଡ଼ିଛେ ବୋଲି ସେଇଟା ପୁରା ମିଛ ଏ ଏକାଉଣ୍ଟ ଜଣଙ୍କ ନାଁରେ ୱାର୍କର ଆନୁଛନ୍ ଜଣଙ୍କ ନାଁରେ ପଇସା ବି ପକଉଛନ୍ ପୁରା ଦୁର୍ନୀତି କରୁଛନ୍। ତାଙ୍କର ଝିଅ ନାଁରେ ବିଧବା ଦେଖେଇକିରି ପ୍ରଧାନମନ୍ତ୍ରୀ ଆବାସ ନେଇଛନ୍। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯିଏ ନବୀନ ପଟ୍ଟନାୟକ ସରକାର କେନ୍ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହେଇକିରି ଅଛେ। ଆଉ ସବୁଥିରୁ ଆଶ୍ଚର୍ଯ୍ୟକର କଥା ହେଉଛେ ସେଇଟା ଆମର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଖୋଦ ଗାଁର ପାଖର ସେ ସରପଞ୍ଚ। ତ ଏଇଭଳିଆ ଦୁର୍ନୀତି ଯଦି ସେମାନେ କରିପାରୁଛନ୍ ତ ସାଧାରଣ ଗରିବ ଲୋକମାନେ ଯେନ୍ ପ୍ରଧାନମନ୍ତ୍ରୀ ଯେନ୍ ନରେନ୍ଦ୍ର ମୋଦି ଯେନ୍ ଘର ପଠଉଛନ୍ ଗରିବ ଲୋକମାନେ ଘର ପାଇବାର ଲାଗି ତ ମଝିରେ ଏଇ ପ୍ରକାର ଯେନ୍ମାନେ ବ୍ୟକ୍ତିବିଶେଷ ରହୁଛନ୍ ସେମାନଙ୍କର ଲାଗି ଆଜି ଗରିବ ଦୁଃଖୀ ଲୋକମାନେ ଘର ଆଜି ନାଇଁ ପାଇପାର। ଭୁଲ ଆଜ୍ଞା ଭୁଲ ତଥ୍ୟ ଏଇଟା ଆଇଡ଼ିରେ ନାଁ ରହିଛି ଯେ ଫ୍ୟାମିଲି ଆଇଡ଼ିରେ ନାଁ ରହିଛି ନହେଲେ ୱାର୍କର ଦୁସା ନାଁ ଦେଇଛି ନା ନା ପାଇବା ଘର ଯୋଗ୍ୟ କି ହଁ ଅଯୋଗ୍ୟ କି ନାହିଁ କେବେ ଇଟାର ତଦନ୍ତ ହେବା। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।